ଫୁଟିବ। ତ ଗ୍ରେଭି କରିବାନି। ସେଇଟା କ'ଣ ଟିକେ ଗ୍ରେଭି କରିବି। ଭିତରେ ପଳେଇ ଦେଉନି। ଓକେ ଧନିଆ ପତ୍ର ଗୁଡ଼ିକ ଭିତରେ ପୁରେଇ ଦେ। ଏଇଟା ପୁରା ଦେଖ, ଧନିଆ ପତ୍ର, ଲଙ୍କା ହେଲା। ଆଉ ଗୋଟେ ଲଙ୍କା ଦେଉନୁ। ସୁପର। ଏଇଟା ଖଟା ହେଇଯିବ ବୋଲି
କିନ୍ତୁ ସଫ୍ଟ ହେଇଛି ସବୁ ବହୁତ ସଫ୍ଟ। ସପ୍ତାହ ଯାକର ୱାର୍କଲୋଡ଼ ଆଉ ଟେନସନ୍ ପ୍ରେସର ଭିତରେ ଆମ ଦୁଇ ସାଙ୍ଗକୁ ଆଜି ସଣ୍ଡେରେ ଟିକେ ସମୟ ମିଳିଥିଲା। ତେଣୁ ଆମେ ଦୁଇ ଜଣ ଆସି ଜଙ୍ଗଲରେ ବୁଲାବୁଲି କରି ଆଉ ମାଂସ ପୋଡ଼ାର ମଜା ନେଲୁ। ସତରେ ସପ୍ତାହ ଯାକର ଯେଉଁ ଟେନସନ୍ ଆଉ ପ୍ରେସର ଥିଲା ଆଜି ବହୁତ ହାଲକା ଲାଗିଲା। ତେଣୁ ଆପଣ ଆମ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭିଡ଼ିଓର ବହୁତ ମଜା ନିଅନ୍ତୁ। ସତରେ ଆଜି ମାଂସ ପୋଡ଼ାଟା ପୁରା ଗଜବ ଲାଗୁଥିଲା। ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍ ଭିଡ଼ିଓକୁ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।